ନିଜର ଶିଶୁ ପାଇଁ ସବୁବେଳେ ଚିନ୍ତାରେ ରହିଥାନ୍ତି ବାପା ମା, ଖାସ କରି ଛୋଟ ଶିଶୁଙ୍କୁ ନେଇ। ନବଜାତ ଶିଶୁଠାରୁ ଆରମ୍ଭ କରି ତିନି ବର୍ଷ ପର୍ଯ୍ୟନ୍ତ ବାପା ମା ଶିଶୁର ଅଧିକ ଦେଖାଶୁଣା କରନ୍ତି। ଏମିତିରେ ପିଲାର ସ୍ୱାସ୍ଥ୍ୟକୁ ଭଲ ଭାବେ ଯତ୍ନ ନେବା ସହ ସାବଧାନତା ଅବଲମ୍ବନ କରିବା ଉଚିତ। ଏହା ସହିତ ତେଲ ମାଲିସକୁ ନେଇ ମଧ୍ୟ ଧ୍ୟାନ ଦେବା ଉଚିତ। ଏମିତିରେ ବଜାରରେ ଅନେକ ପ୍ରକାର ତେଲ ମିଳିଥାଏ, କିନ୍ତୁ ପିଲାର ମାଲିସ କରିବା ପାଇଁ ବାଦାମ ତେଲ ବହୁତ ଫାଇଦା ହୋଇଥାଏ। ବାଦାମ ତେଲ ମାଲିସ କରିବା ଦ୍ୱାରା ପିଲାଙ୍କ ତ୍ୱଚା ମୁଲାୟମ ଏବଂ ନମନୀୟ ହେବା ସହିତ ଅନ୍ୟ ଶାରୀରିକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ବାଦାମ ତେଲ ପ୍ରତିଦିନ ଶିଶୁର ସ୍କିନ୍ରେ ମାଲିସ କରିବା ଦ୍ୱାରା ଥକାପଣ ଦୂର ହେବା ସହିତ ଭଲ ନିଦ୍ରା ମଧ୍ୟ ହୋଇଥାଏ। ଏଥିରେ ଭିଟାମିନ୍ ଡି, ପୋଟାସିୟମ ଏବଂ କ୍ୟାଲସିୟମ ଭରପୁର ରହିଛି, ତେଣୁ ପିଲାଙ୍କୁ ନିୟମିତ ଭାବେ ବାଦାମ ତେଲରେ ମାଲିସ କରିବା ଉଚିତ। ବାଦାମ ତେଲରେ ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ଇ ଭରପୁର ରହିଥାଏ, ତେଣୁ ଏହା ସ୍କିନ୍ ପାଇଁ ଭଲ ହୋଇଥାଏ। ତେଲ ନିୟମିତ ମାଲିସ କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଭଲ ହୋଇଥାଏ। ଏହା ସହିତ ମାଂସପେଶୀକୁ ମଧ୍ୟ ଆରାମ ମିଳିଥାଏ। ଶିଶୁର ମୁଣ୍ଡରେ ପ୍ରତିଦିନ ବାଦାମ ତେଲ ମାଲିସ କରନ୍ତୁ। ଏଥିରେ ଭିଟାମିନ୍ ଇ, ପୋଟାସିୟମ, ଓମେଗା ଥ୍ରୀ, ଫ୍ୟାଟ୍ ଏସିଡ୍ ଏବଂ ମାଗ୍ନେସିୟମ ଭରପୁର ମାତ୍ରାରେ ଥାଏ। ଶିଶୁର କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।